ଦେଖନ୍ତୁ ଦେଖନ୍ତୁ କି ଚମତ୍କାର ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଗାଇସ୍, ମୁଁ ଆଜି ଆସିଯାଇଛି ବାଙ୍ଗାଲୋରର ଗଣେଶ ପୂଜା ଦେଖିବାକୁ। ଦେଖନ୍ତୁ ଦେଖନ୍ତୁ ମୁଁ ଦେଖୁଛି ସେ କିନ୍ତୁ ମୋତେ ବାଡ଼େଇ ହେଇଯାଉଛନ୍ତି, ଏଠି ମୋର କିଛି ଭୁଲ ନାହିଁ। ଦେଖନ୍ତୁ ଏଠି କେତେ ସୁନ୍ଦର ଲାଇଟର ଡେକୋରେସନ ହେଇଛି। ମୁଁ ଏବେ ପହଞ୍ଚିଗଲି ଗଣପତି ବାପାଙ୍କୁ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ କେମିତି ନିଜ ହାତରେ ପିଠରେ ବନେଇକି ମାଳ ବନେଇକି ଆଣିଛନ୍ତି ଗଣପତି ବାପାଙ୍କ ପାଇଁ। ତାଙ୍କ ହାତ ଦେଖନ୍ତୁ ନଡ଼ିଆ ଦେଇଛନ୍ତି, ଆମର ସେପଟେ ଲଡ଼ୁ ଦିଅନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ଫେସ୍ ହେଇଛି, ଛୋଟ ଛୋଟ କ୍ୟୁଟ୍ ଗଣପତି ବାପ୍ପା। ଦେଖନ୍ତୁ ଏଠି କେମିତି କରିଛନ୍ତି ଆଖୁର ଗଛରେ, ଆଉ ଏଠି ବଢ଼ିଆ ଫଳରେ ଡେକୋରେଟ୍ କରିଛନ୍ତି। ମକା, ଅଙ୍ଗୁର, ସେଓ, କମଳା ଆଉ ବଢ଼ିଆ ଲାଗୁଛି ଦେଖିବାକୁ। ଦେଖନ୍ତୁ ଆପଣ ଏଠି ଯାହା ବି ନେବେ ସବୁ ଟେଷ୍ଟ କରିକି ନେଇପାରିବେ। ମୁଁ ବି ଏଠି ସବୁ ଟେଷ୍ଟ କରୁଛି, ଆଚାରଠୁ ନେଇକି ସ୍ନାକ୍ସ ପର୍ଯ୍ୟନ୍ତ ସବୁ ମୁଁ ଟେଷ୍ଟ କରୁଛି ଗୋଟେ ଗୋଟେ କରିକି। ଏଇଟା ହେଉଛି ପରଫ୍ୟୁମ୍ କ୍ୟାଣ୍ଡେଲ୍, ଯେଉଁଟା ବଢ଼ିଆ ସ୍ମେଲ୍ ଆସିବ। ଦେନ୍ ଏଇ ଇୟରିଂ ଗୁଡ଼ା ଦେଖନ୍ତୁ ବଢ଼ିଆ ଲାଗୁଛି, ଫ୍ରୁଟି ଫ୍ରୁଟି। ଆପଣମାନେ କୁହନ୍ତୁ କେଉଁ ଗାଡ଼ିରେ ବସିକି ମୁଁ ବୋଲିବି। ଆରେ ଏଠି କ'ଣ ହେଉଛି, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲିଣି। ଆଜି ମୁଁ ପୂଜା ଦେଖିବାକୁ ଆସିଥିଲି ଆଉ ଏକା ସାଙ୍ଗରେ ଭସାଣି ବି ଦେଖିବା ହେଇଗଲା। ତ ଏବେ ମୋର ବୁଲିବା ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଟାଟା, ଜୟ ଜଗନ୍ନାଥ, ବାଏ ବାଏ।